కృష్ణ శ్రీశ్రీభగవానువాచ సన్యాస కర్మయోగ శ్రేయశకరాబుభౌ కర్మ సన్యాసాత్ కర్మయోగ విశిష్యతే. భగవాన్ కృష్ణచంద్ర కౌచంతి అర్జున తమ ప్రశ్న ପୂର୍ବୋକ୍ତ ଶ୍ଳୋକରେ ଅର୍ଜୁନ ଯେଉଁ ପ୍ରଶ୍ନ କରିଛନ୍ତି ସେଥିରୁ ଜଣାଯାଉଛି ସନ୍ନ୍ୟାସ ଅର୍ଥାତ୍ କର୍ମତ୍ୟାଗ ଏବଂ କର୍ମଯୋଗ କର୍ମ ନ କରିବା ଆଉ କର୍ମ କରିବା। ପ୍ରଥମେ ଅର୍ଜୁନ ସନ୍ନ୍ୟାସ ଶବ୍ଦଟି ପ୍ରୟୋଗ କରିଛନ୍ତି ପ୍ରଶ୍ନରେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅନୁଭବ କରିପାରିଲେ ଯେ ଅର୍ଜୁନଙ୍କର ଏପର୍ଯ୍ୟନ୍ତ ସନ୍ନ୍ୟାସ ପ୍ରତି ଲାଳସା ରହିଛି, କର୍ମ ତ୍ୟାଗ ପ୍ରତି ଲାଳସା ରହିଛି, ଯୁଦ୍ଧ ନ କରିବା ପାଇଁ ଆହୁରି ଇଚ୍ଛା ଅଛି। ଯଦି ଯୁଦ୍ଧ କରିବା ପାଇଁ ଇଚ୍ଛା ଥାଆନ୍ତା, ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ତାଙ୍କ ମୁଖରୁ ପ୍ରଥମ କରି କର୍ମ କରିବା କଥା ବାହାରି କରିଥାନ୍ତା। ଯେଉଁ ଭାବନାରେ ମନୁଷ୍ୟ ଭାବିତ ଥାଏ ସ୍ୱତଃ ସେ ଶବ୍ଦଟି ବାହାରି ଆସେ। ପ୍ରଶ୍ନରେ ଅର୍ଜୁନ ପଚାରିଛନ୍ତି ସନ୍ନ୍ୟାସ କର୍ମଯୋଗଶ୍ଚ, ସନ୍ନ୍ୟାସ କର୍ମଣାଂ କୃଷ୍ଣ ପୁନର୍ଯୋଗଂଚ ସଂଶସି। ସନ୍ନ୍ୟାସଂ କର୍ମଣା, କର୍ମର ସନ୍ନ୍ୟାସ ପରିତ୍ୟାଗ, କର୍ମ ତ୍ୟାଗ କରିଦେବା, ଏଇଠୁ ହିଁ ତ ଅର୍ଜୁନଙ୍କର ସଂଶୟ ଆରମ୍ଭ ହୋଇଥିଲା। ଗୀତା ତ ଏଇଠୁ ଆରମ୍ଭ, ଯେତେବେଳେ ଯୁଦ୍ଧଭୂମିରେ ଛିଡ଼ା ହୋଇଗଲେ, ଉଭୟ ପକ୍ଷ ମୁହାଁମୁହିଁ ହୋଇଗଲେ, ଶଙ୍ଖ ଭେରି ତୁରି ସବୁ ବାଜି ଉଠିଲା, ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୁମୁଖା ସହସ୍ର ବାଭ୍ୟ ହନ୍ୟସ୍ତ ଛଶବଦ ତୁମୁଳୁ ଭବତ ତଥା ଶ୍ୱେତ ହୈର ଯୁକ୍ତେ ମହତି ସନ୍ଦ ନିସ୍ଥିତ। ଶ୍ୱେତ ଅଶ୍ୱ ଯୁକ୍ତ ମହାନ ରଥରେ ବସିଥିବା ଅର୍ଜୁନ କୃଷ୍ଣଙ୍କୁ କହିଲେ, ସେନୟୋରୁ ଭୟୋର ମଧ୍ୟେ ରଥ ସ୍ଥାପୟ ମେଚ୍ୟୁତ, ଦୁଇ ସୈନ୍ୟ ବାହିନୀର ମଧ୍ୟସ୍ଥଳରେ ମୋ ରଥ ନିୟମ ରଖନ୍ତୁ। ଅର୍ଜୁନ ତ ରଥୀ, କୃଷ୍ଣ ତ ସାରଥି, ସାରଥିର ଧର୍ମ ହଉଛି ରଥିର ଆଦେଶ ପାଳନ କରିବା, ନେଇ ରଥ ରଖିଦେଲେ। ଅବଶ୍ୟ ରଥ ରଖିବା ପାଇଁକି କାରଣଟି ପୂର୍ବରୁ ଅର୍ଜୁନ କହିଦେଇଛନ୍ତି, ଯାବଦେ ତା ନିରେକ୍ଷମ ଯୋଦ୍ଧନ କାମାନ ଅବସ୍ଥିତାନ କର୍ମୟାସ ଯୁଦ୍ଧବ୍ୟମ ଅଶ୍ମିନ ରଣ ସମୁଦ୍ୟମେ। ମୁଁ କାହିଁକି ମଝିକି ଯିବାକୁ ଚାହୁଁଛି କି ପ୍ରଭୁ, ମୁଁ ଟିକେ ଦୁଇପଟକୁ ଦେଖିବି, କୋଉମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହବ, କୋଉମାନେ ମୋର ସମକକ୍ଷ ଯୋଦ୍ଧା ଟିକେ ଦେଖିନେବି, ଏ ଲୋକ ସହିତ ମୋତେ ଯୁଦ୍ଧ କରିବାକୁ ହବ, ଏ ଲୋକ ସହିତ ମୋତେ ଯୁଦ୍ଧ କରିବାକୁ ହବ, ଏ ଲୋକ ସହିତ ମୋତେ ଯୁଦ୍ଧ କରିବାକୁ ହବ,
ଆମ ବାହିନୀରେ ଏଇମାନେ ଅଛନ୍ତି, ଏମାନଙ୍କୁ ପାରିବେନି, ସେମାନଙ୍କ ସହିତ ମୋତେ ଲଢ଼ିବାକୁ ପଡ଼ିବ, ଏଇଟା ମୁଁ ଟିକେ ଦେଖିଦେବାକୁ ଚାହୁଁଛି। ଯାହା ହଉ ଗଲେ ରଥ ରହିଲା, ଦେଖିଲେ ସବୁ ହେଲା। ସେଇଠି ବିଷାଦ ଆରମ୍ଭ ହେଲା ଅର୍ଜୁନଙ୍କର, ଏତେ ସବୁ ଆମରି ଘରର ଲୋକ, ପିତୃ ପିତାମହ, ଗୁରୁ ଭ୍ରାତା, ଭାଗିନୀ ଭାଗିନେୟ, ଏ ସମସ୍ତ ତ ନିଜର ଲୋକ, ଏ ସମସ୍ତଙ୍କୁ ମୁଁ କେମିତି ହତ୍ୟା କରିବି? ହଉ ଶତ୍ରୁ ପକ୍ଷରେ ଜୟଦ୍ରଥ ସେପଟେ ଛିଡ଼ା ହୋଇଛନ୍ତି, ଗୋଟିଏ ବୋଲି ଭଉଣୀ ଆମର ଗାନ୍ଧାରୀ ଗର୍ଭଜାତ ଦୁଶିଳା ନାମିନୀ, ଗୋଟିଏ ବୋଲି ଭଉଣୀ, ଆମେ 105 ଭାଇରେ ଭଉଣୀ ଗୋଟିକ, ଇଏ ସମସ୍ତଙ୍କର ସ୍ନେହର ପାତ୍ରୀ। ପ୍ରାୟ ଭାଇମାନେ ଭଉଣୀକି ଅତ୍ୟନ୍ତ ଭଲ ପାଆନ୍ତି, ଛୋଟ ଭଉଣୀକି, ଏଠି ସବୁଠୁ ଛୋଟ, 105 ଭିତରେ ଛୋଟ, ପାଣ୍ଡବ 5, କୌରବ 100, ତାଙ୍କ ଭିତରେ ସବୁଠୁ ଛୋଟ ଦୁଶିଳା, ତାର ପତି ଜୟଦ୍ରଥ ମହାଯୋଦ୍ଧା, ତାକୁ ମୋତେ ହତ୍ୟା କରିବାକୁ ହବ, ତାହେଲେ ଭଉଣୀଟିର କଷ୍ଟ ମୁଁ ସହିପାରିବି ତ? ଗୋଟିଏ ବୋଲି ଭଉଣୀ, ସ୍ନେହ ଅଲିଅଳ ଭଉଣୀ, ତାକୁ କେତେ କାକେଇଛି, କୋଳେଇଛି, କେତେ ସ୍ନେହ ଶ୍ରଦ୍ଧା କରିଛି, ବର୍ତ୍ତମାନ ତାର ପତିକି ମୁଁ ବଧ କରିବି? ମହାଯୋଦ୍ଧା ଜୟଦ୍ରଥ ସହଜରେ ଏମାନେ କେହି ତାକୁ ବଧ କରିପାରିବେନି, ମତେ ତାକୁ ହତ୍ୟା କରିବାକୁ ହବ। ବାକି ଗୁରୁଦେବ ଆଉ ପିତାମହ ବିଷ୍ଣୁଙ୍କ କଥା ଛାଡ଼ି ଦିଅନ୍ତୁ। ଏଭଳିଆ ଅନେକ ଦୃଶ୍ୟ ଦେଖି, ଅନେକ ଚିନ୍ତା କରି ମନରେ ବିତୃଷ୍ଣା ଆସିଲା। ଅର୍ଜୁନ ଭାବିଲେ ଯେ ଏ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେଇଯିବା ଭଲ, ଏ କର୍ମ ତ୍ୟାଗ କରି, ଇଆଡ଼େ ଯୁଧିଷ୍ଠିରଙ୍କର ଆଦେଶ, ଭୀମାଦି ଭ୍ରାତାଗଣ ସମସ୍ତେ ଯୁଦ୍ଧ କରିବାକୁ ଉଦ୍ୟତ, ଏ ଭାବନା କାମନରେ ଆସୁନି, ଆଉ ମୋତେ ଏମାନଙ୍କ ଅନୁରୋଧରେ ଓ ଏମାନଙ୍କ ଆଦେଶରେ, ଛୋଟ ଭାଇମାନଙ୍କର ଅନୁରୋଧରେ, ଜ୍ୟେଷ୍ଠ ଭ୍ରାତାମାନଙ୍କର ଆଦେଶରେ ଇଆଡ଼େ ଯୁଦ୍ଧ କରିବା ପାଇଁକି, ଭୀମ ଅର୍ଜୁନ ଦୁଇ ଜଣ ଜ୍ୟେଷ୍ଠ ଆଦେଶରେ ମୋତେ ଯୁଦ୍ଧ କରିବାକୁ ବାଧ୍ୟ ହେବାକୁ ହବ, ଏବଂ ଏଥିରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମୂଳକର୍ତ୍ତା, ଯାହାଙ୍କର ଅନ୍ତଃକରଣର ପ୍ରବଳ ଇଚ୍ଛା ଯୁଦ୍ଧ ହେଇଯାଉ, ରାଜା ମହତକୁ ପଳେଇଆସୁ, ଏ ତାଙ୍କର ପ୍ରବଳ ଇଚ୍ଛା, ଯେହେତୁ ସେ ଆମର ହିତାକାଂକ୍ଷୀ, ସେ କହୁଛନ୍ତି ମାର, ସମସ୍ତଙ୍କୁ ଶେଷ କରିଦିଅ, ରାଜ୍ୟ ଅଧିକାର କରିନିଅ, ତାହେଲେ ତାଙ୍କର ଉଦ୍ଦେଶ୍ୟ। କାରଣ ଏତେ ପୂର୍ବରୁ ଦୁଇ ଜଣ ପ୍ରାଣର ବନ୍ଧୁ ତ କୃଷ୍ଣ ଅର୍ଜୁନ, ତାଙ୍କ ଅନ୍ତରର କଥାଟା ଅର୍ଜୁନ ବୁଝିଛନ୍ତି, କୃଷ୍ଣଙ୍କର ଇଚ୍ଛା ହିତାକାଂକ୍ଷୀ ଭାବରେ। ଭୀମ ତ ଆଖି ବୁଝି ବସିଛନ୍ତି, ଯୁଦ୍ଧ ଛଡ଼ା ଆଉ କିଛି ହେଇପାରିବ ନାହିଁ, ମୁଁ ତ ବଡ଼ ଉଡ଼ାରେ ପଡ଼ିଲି, ଇଗୁଡ଼ାକୁ ତ ମାରିବାକୁ ହୁଅ, ୟା ଭିତରେ ଭୀମ ବଳଶାଳୀ, କିନ୍ତୁ ତାଙ୍କ ଯୁଦ୍ଧର କୌଣସି ଠିକ ଠିକଣା ନାହିଁ, ଯୋଦ୍ଧା ହିସାବରେ ମୋତେ ହିଁ ସବୁଗୁଡ଼ା କରିବାକୁ ପଡ଼ିବ, ମୋତେ ହିଁ ସବୁଗୁଡ଼ିକ କରିବାକୁ ପଡ଼ିବ, ବଡ଼ ବଡ଼ ଏସବୁ କାର୍ଯ୍ୟ କରିବା ଅପେକ୍ଷା ହତ୍ୱାସ୍ତ କାମାର୍ଥ ଗୁରଙ୍ଗ ନିହେବ ଭୁଞ୍ଜିୟ ଭୋଗାନ ରୁଧିର ପ୍ରତୀକ ଧାନ। ବନ୍ଧୁବାନ୍ଧବଙ୍କର, ଗୁରୁଦେବଙ୍କର ରକ୍ତ ବୋଳା ସମ୍ପତ୍ତି, ସେମାନଙ୍କ ରକ୍ତ ଏଇ ଭୂମିରେ ପଡ଼ିବ ତ, ଭୂମି ସିକ୍ତ ହବ, ସେ ଭୂମିର ଅଧିକାରୀ ହଉ ଆମେ, ପୃଥିବୀପତି ଭୋଗ କରିବୁ, ୟା ଅପେକ୍ଷା ଶ୍ରେୟ ଭୁକ୍ତ ଭକ୍ଷ ଅପିହ ଲୋକେ, ଭିକ୍ଷୁ ଜୀବନ ଯାପନ କରି ଭିକ୍ଷୁ ସନ୍ନ୍ୟାସୀ। ସନ୍ନ୍ୟାସୀ ମାନେ କଣ କରନ୍ତି ନା, ଭିକ୍ଷା ଦ୍ୱାରା ଜୀବନ ନିର୍ବାହ କରନ୍ତି, ନାଇଁ କି? ଭିକ୍ଷୁ ଶବ୍ଦର ଅର୍ଥ ସନ୍ନ୍ୟାସୀ ନା, ଭୈକ୍ଷ ବୋଇଲେ କଣ, ଭିକ୍ଷା ଗ୍ରହଣ କରି ଭୋଜନ କରିବା, ଆଉ ଭୋଜନ ନିମନ୍ତେ ଅନ୍ୟ କିଛି ଚେଷ୍ଟା ଯତ୍ନ ନାହିଁ। ଦ୍ରବ୍ୟ ଶସ୍ୟ ସଂଗ୍ରହ, କୃଷି କଥା ତ ଦୂରେଇ ଥାଉ,
ଶସ୍ୟ ସଂଗ୍ରହ ଓ ସ୍ୱହସ୍ତ ପାକ ଇତ୍ୟାଦି ସନ୍ନ୍ୟାସର ଧର୍ମ ନୁହେଁ। ଯୋଉଠି କ୍ଷୁଦା ହେଲା ଗୋଟିଏ ଶବ୍ଦ ଭିକ୍ଷୁ ପାଇଁ ରହିଛି, ଭଗବାନ ଭିକ୍ଷାନ୍ ଦେହି, ସନ୍ନ୍ୟାସରେ ଗୋଟିଏ ଶବ୍ଦ, ଭଗବାନ ଭିକ୍ଷାନ୍ ଦେହି, ଆପଣ ମୋତେ କିଛି ଭିକ୍ଷା ଦିଅନ୍ତୁ। ଏ ହଉଛି ସନ୍ନ୍ୟାସୀର ବାକ୍ୟ ମନ୍ତ୍ର, ଶରୀର ନିର୍ବାହ ପାଇଁ ଯାହା ଯୋଉଠି ଯେତେବେଳେ ଯେମିତି ମିଳିଲା, ଆହାରେ ଭଲ ବନ୍ଦ ନାହିଁ, ଯେ ସ୍ଥାନ ଜୀବନ୍ତ ମିଳ। କେବଳ ପ୍ରାଣ ରକ୍ଷା ନିମନ୍ତେ, କ୍ଷୁଧା ପୂର୍ବରୁ ମଧ୍ୟ ଭିକ୍ଷା କରିବାର ପ୍ରଶ୍ନ ନାହିଁ, ଏ ସନ୍ନ୍ୟାସୀ ଜୀବନ। ବହବାୟ ବିହଙ୍ଗା ଭିକ୍ଷୁ ଚର୍ଯ୍ୟାଂ ଚରନ୍ତି, ବୌଦ୍ଧ ଭିକ୍ଷୁ, ବୌଦ୍ଧ ସନ୍ନ୍ୟାସୀ, ଭିକ୍ଷୁ ଶବ୍ଦର ଅର୍ଥ ସନ୍ନ୍ୟାସୀ, ସନ୍ନ୍ୟାସୀ ହେଇଯିବା ଭଲ, ମୁଣ୍ଡରେ ଏଇଟା ଅର୍ଜୁନଙ୍କର ପଶିଗଲା। ସନ୍ନ୍ୟାସ ଗ୍ରହଣ କରି ଭିକ୍ଷା ସଂଗ୍ରହ ପୂର୍ବକ ପ୍ରାଣ ନିର୍ବାହ, ଏଇଟା ବରଂ ଭଲ। ଭଗବାନ ଦେଖିଲେ ଏଇଟା ୟାର ମର୍କଟ ବୈରାଗ୍ୟ, ଉତ୍କଟ ବୈରାଗ୍ୟ କିମ୍ବା ପ୍ରକଟ ବୈରାଗ୍ୟ ନୁହେଁ, ଏ ମର୍କଟ ବୈରାଗ୍ୟ, ଅର୍ଥାତ୍ କାଳାନୁସାରେ ଉତ୍ପନ୍ନ ହେଇଛି। ଏ ପରିସ୍ଥିତିରେ ତାଙ୍କର ସଂସାର ପ୍ରତି ବୈରାଗ୍ୟ ଆସିନି, ଏ ବାସ୍ତବ ବୈରାଗ୍ୟ ନୁହେଁ, ପରିସ୍ଥିତିରୁ ବୈରାଗ୍ୟଟା ପଡ଼ି ଆସିଛି, ପରିସ୍ଥିତିରୁ ବୈରାଗ୍ୟ ଆସିଯାଇଛି। ଏ ପରିସ୍ଥିତି ନଥିଲେ ଏ ବୈରାଗ୍ୟ ମୁଁ ସନ୍ନ୍ୟାସୀ ହେଇଯିବି ବୋଲି ଆସନ୍ତା ନାହିଁ। ଯଦି ପରିସ୍ଥିତି ମେଣ୍ଟିଯିବ ଏ ବୈରାଗ୍ୟ ଲୋପ ପାଇଯିବ, ଏ ଠିକ ବୈରାଗ୍ୟ ନୁହେଁ ଅର୍ଜୁନଙ୍କର। ଯଦି ବାସ୍ତବ ଉତ୍କଟ ବୈରାଗ୍ୟ ହେଇଥାନ୍ତା ତାହେଲେ ବୋଧେ ଭଗବାନ ମନା କରିନଥାନ୍ତେ ଯାଅ, କିନ୍ତୁ ଏଇଟା ଗୋଟେ ମର୍କଟ ବୈରାଗ୍ୟ, ମାଙ୍କଡ଼ର ଯେମିତି ଏ ଚାଳରୁ ସେ ଚାଳ ଗୋଟେ ଏ ଡାଳରେ ସ୍ଥିର ହେଇ ରହିବନି କି ସେ ଡାଳରେ ସ୍ଥିର ହେଇ ରହିବନି, ଡିଆଁ ଡେଇଁ କରିବା ସ୍ୱଭାବ, ସେମିତି ବୈରାଗ୍ୟ ନଥିଲା ପଳେଇ ଆସିଛି, ରହିବନି ପଳେଇଯିବ, ମର୍କଟ ବୈରାଗ୍ୟ। ମର୍କଟ ବୈରାଗ୍ୟ ବୋଲି ପ୍ରମାଣ କ'ଣ ଅର୍ଜୁନଙ୍କର, ପ୍ରମାଣ କ'ଣ କି ଯଦି ଉତ୍କଟ ବୈରାଗ୍ୟ ହେଇଥାନ୍ତା ତାହେଲେ ମୋ ବନ୍ଧୁ ବାନ୍ଧବଙ୍କୁ ମୁଁ କେମିତି ମାରିଦେବି, ଏ ମୋହ ଆସିନଥାନ୍ତା। ଯଦି ବୈରାଗ୍ୟ ଥାନ୍ତା ତାହେଲେ ତ ବିଶ୍ୱ ତୁଚ୍ଛ, କି ବନ୍ଧୁ କି ବାନ୍ଧବ କି ପୁତ୍ର କି କନ୍ୟା କି ପିତା କି ଜନନୀ, ବୈରାଗ୍ୟ ତ ସର୍ବତ୍ୟାଗ ନାଇଁ କି, ମୋ ପିଲେ ବୋଲିକିରି ଆଉ ମୋହ ଥାନ୍ତା କି, ମୋ ଗୁରୁଦେବ ମୋ ପିତାମହ ବୋଲିକିରି ଆଉ ଲୋଭ ନଥାନ୍ତା। ଯଦି ବାସ୍ତବ ବୈରାଗ୍ୟ ଆସିଥାନ୍ତା ଏଥିଲେ ଥାନ୍ତୁ ଗଲେ ଯାଆନ୍ତୁ, ଆମର କ'ଣ ନିଆ ଆସେ, ଇଏ ହେଉଛି ଠିକ ବୈରାଗ୍ୟ, ଉତ୍କଟ ବୈରାଗ୍ୟ। ଉତ୍କଟ ବୈରାଗ୍ୟର ଲକ୍ଷଣ ସେଇ ଶ୍ଳୋକରେ ହିଁ କହିଛନ୍ତି, ଶପତି ଗୃହ କୁଟୁମ୍ବ ଦିନ ଉତ୍ସୃଜ୍ୟ ଦିନ, ଅତି ଦିନହୀନ ଅବସ୍ଥାରେ ପଡ଼ିଥିବା ଗୃହ କୁଟୁମ୍ବକୁ ପରିତ୍ୟାଗ କରି ସନ୍ନ୍ୟାସୀମାନେ ପଳାନ୍ତି। ଶ୍ରଦ୍ଧରେଶମ ପାଦ ସଦ୍ୟଜାତ ଶିଶୁକୁ ପରିତ୍ୟାଗ କରିଯାଇଥିଲେ, ପୁତ୍ରକୁ, ଜନନୀ ପ୍ରାଣ ତ୍ୟାଗ କରିଛି, ଜନ୍ମ କରିଦେଇ ଜନନୀ ପ୍ରାଣ ତ୍ୟାଗ କରିଛି, ମନେ ନାହିଁ କିଛି କଥା ଆମେ ଆଲୋଚନା କରିଥିଲେ। ତାହେଲେ ତେଣୁ ଭଗବାନ ତାଙ୍କୁ କହିଲେ, ଆରେ ଠିକ ବୈରାଗ୍ୟ ଏଇଟା ନୁହରି, ଇଏ ସନ୍ନ୍ୟାସୀ ପଥରେ ଗଲେ ତ ଭଲ ହୁଅନ୍ତା, ସନ୍ନ୍ୟାସୀ ପଥରେ ଗଲେ ଭଲ ହୁଅନ୍ତା, ଅବଶ୍ୟ ମୋ କାମ ପାଇଁ ନୁହଁ, ତାର ଭଲ ହୁଅନ୍ତା, କଲ୍ୟାଣ ହୁଅନ୍ତା ତାର ଜଣଙ୍କର, ଅବଶ୍ୟ ମୁଁ ଚାହୁଁଛି ସମସ୍ତଙ୍କର କଲ୍ୟାଣ ହଉ, ବିଶ୍ୱ କଲ୍ୟାଣ ହଉ। ଯୁଦ୍ଧଟା ହେଇଗଲେ, ଦୁଷ୍ଟ ଗୁଡ଼ା ନିପାତ ହେଇଗଲେ ବିଶ୍ୱ କଲ୍ୟାଣ ହେଇଯିବ, ଏଇଟା ମୋର ଇଚ୍ଛା, ସେଇଟା ଛାଡ଼, ତାର ଆତ୍ମକଲ୍ୟାଣ ମଧ୍ୟ ହେବନି ତ। ଏ ପ୍ରକାର ବୈରାଗ୍ୟରେ ପରିସ୍ଥିତିରୁ ବୈରାଗ୍ୟ ଜାତ ହେଇଛି, ଯାହା ହଉ
ସନ୍ନ୍ୟାସୀ ପ୍ରତି ଆର ଶ୍ରଦ୍ଧା ଅଛି। ଇଏ ଆଜି ପର୍ଯ୍ୟନ୍ତ ଜାଣିନି ସନ୍ନ୍ୟାସୀ ବୋଲି କଣ, ଅର୍ଜୁନ ଜାଣିନି ସନ୍ନ୍ୟାସୀ ବୋଲି କଣ, ତେଣୁ ପ୍ରଥମେ ସାଂଖ୍ୟ ଯୋଗ କହିଲେ, ପ୍ରଥମେ ସାଂଖ୍ୟ ଯୋଗ କହିଲେ। ହେଲେ ସନ୍ନ୍ୟାସୀ ବୋଲେ କଣ, ଯଦି ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମମୟ ଅନୁଭବ ନ ହେଲା, ଆତ୍ମା କି ବସ୍ତୁ ଯଦି ଜ୍ଞାନ ଜାତ ନ ହେଲା, ତାକୁ ସନ୍ନ୍ୟାସୀ କୁହାଯିବ କି କୁହାଯିବନି? କଣ ଖାଲି ବେଶ ପକେଇଲେ ସନ୍ନ୍ୟାସୀ, ଭିକ ମାଗିଲେ ସନ୍ନ୍ୟାସୀ, ଜଟା ରଖି ଭିକ୍ଷା କଲେ ତାକୁ ସନ୍ନ୍ୟାସୀ କହନ୍ତି କି? ଅର୍ଜୁନଙ୍କର ସେଇ ଧାରଣା ହେଇଯାଇଛି। ତେଣୁ ସାଂଖ୍ୟ ଜ୍ଞାନ ପ୍ରଦାନ ଦ୍ୱାରା ନାଇଁ କି ତାଙ୍କୁ ବ୍ରହ୍ମ ଜ୍ଞାନ ପ୍ରଦାନ କଲେ। ବ୍ରହ୍ମ ଜ୍ଞାନ ପ୍ରଦାନ କରି ଭଗବାନ ଦେଖିଲେ ଯେ ଏ ବ୍ରହ୍ମ ଜ୍ଞାନ ଚଟକିରି ଆସିଯିବନି, ୟାକୁ ବାଟକୁ ଆଣିବା ପାଇଁ ଅର୍ଜୁନଙ୍କୁ ବ୍ରହ୍ମ ଜ୍ଞାନ ମଧ୍ୟ ମିଳିବ, ଆଉ ଅନ୍ୟାନ୍ୟ ବହୁତ ଜିନିଷ ମଧ୍ୟ ମିଳିବ। ବୁଦ୍ଧିଯୋଗ ନାମକ ଗୋଟିଏ ବାଟ ବତେଇଲେ। ବର୍ତ୍ତମାନ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟର 37 ଶ୍ଳୋକ ପର୍ଯ୍ୟନ୍ତ, 11-37 ଶ୍ଳୋକ ପର୍ଯ୍ୟନ୍ତ ସାଂଖ୍ୟ ଜ୍ଞାନ ଦେଲେ। 38 ଶ୍ଳୋକରେ କହିଲେ, ଏ ସାଥେ ବିହିତା ସାଂଖ୍ୟେ ବୁଦ୍ଧି ଯୋଗୀ ତୁମା ଶୃଣମ ବୁଦ୍ଧିଯୁକ୍ତ ଜୟା ପାର୍ଥ କର୍ମ ବନ୍ଧମ ପ୍ରହସ୍ୟସି। ଏ ସଂସାରରେ ମୁକ୍ତି ଲାଭ କରିବା ପାଇଁକି ବୁଦ୍ଧି ଯୋଗଟା କୁ ଆଶ୍ରୟ କର ତୁମେ ଅର୍ଜୁନ। ତୁମେ ଯେ ସନ୍ନ୍ୟାସ ଜ୍ଞାନ ମାର୍ଗ କଥା କହୁଥିଲ, ମୁଁ ତୁମକୁ ସାଂଖ୍ୟ ଜ୍ଞାନ ପ୍ରଦାନ କଲି, ବ୍ରହ୍ମ ଜ୍ଞାନ ଆତ୍ମଜ୍ଞାନ ପ୍ରଦାନ କଲି, ଆତ୍ମା ଅସ୍ତ୍ରଶସ୍ତ୍ରରେ ଛିଡ଼େ ନା, ଜଳରେ ଆର୍ଦ୍ର ହୁଏ ନା, ବାୟୁରେ ଶୁଷ୍କ ହୁଏ ନା, ଅଗ୍ନିରେ ଦଗ୍ଧୀଭୂତ ହୁଏ ନା, ଏଟା ସବୁ ଯୋଉ କହିଲେ ଆତ୍ମା, ଏବଂ ଅଚଳ ଏବଂ ସନାତନ ଶବ୍ଦରେ ଯୋଉ ବ୍ରହ୍ମକୁ ଲକ୍ଷ୍ୟ କରି କହିଲି, ବ୍ରହ୍ମକୁ ଲକ୍ଷ୍ୟ କରି କହିଲି, ଆତ୍ମା ଅଚଳ ନୁହେଁ ସନାତନ ସବୁବେଳେ ରହେ, କିନ୍ତୁ ଅଚଳ ନୁହେଁ, ଏ ଦେହରୁ ସେ ଦେହ, ସେ ଦେହରୁ ସେ ଦେହ, ତାର ଉତ୍କ୍ରାମଣ ଅଛି, ଏଠୁ ସେଠିକି ଲମ୍ଫ ଦିଏ, ଅଚଳ କେମିତି ହେଲା? ତାହେଲେ ଆତ୍ମଜ୍ଞାନ ହଉଛି ନୈନଂ ଛନ୍ଦତି ଶସ୍ତ୍ରାଣୀ ନୈନଂ ଦହ୍ୟତି ପାବକା ଇତ୍ୟାଦିରେ ଆତ୍ମଜ୍ଞାନ କହିଲେ, ଅଚଳ ଏବଂ ସନାତନ ଶବ୍ଦରେ ବ୍ରହ୍ମଜ୍ଞାନ କହିଲେ, ସାଂଖ୍ୟ ଯୋଗୁଡ଼ା ସବୁ କହିଲେ, ଏଇଟା ସହଜରେ ହେଇଯିବନି, ବେଶ ପକେଇଦେଲେ ହେଇଯିବନି ଅର୍ଜୁନ, ଇଏ ମହାକଷ୍ଟ, ଇଏ ମହାକଷ୍ଟ, କେତେ ଯେ କ୍ଲେଶ କରିବ କହିବ ତାର ଠିକ ଠିକଣା ନାହିଁ, କାଳେ ନା ତୋ ନିନ୍ଦତି, କେବେ ଜାତ ହେବ ଯେ କହିପାରିବନି, ବାହୁନାଙ୍ଗ ଜନ୍ମ ନାମ ଅନ୍ତେ ସତକିରି ହବ ବୁଦ୍ଧି ଯୁଗରେ। ଆଉ ବୁଦ୍ଧି ଯୁଗରେ କଣ ଅଧିକା ମିଳିବ? ବ୍ରହ୍ମ ଜ୍ଞାନ ଆତ୍ମଜ୍ଞାନ ତ ମିଳିବ, ତା ସହିତ ଆହୁରି ଗୁଡ଼ିଏ ଭଲ ଭଲ ଜିନିଷ ମିଳିବ, ଭକ୍ତି ପ୍ରଭୃତି, ପ୍ରେମ ପ୍ରଭୃତି, ଆତ୍ମସମର୍ପଣ ପ୍ରଭୃତି, ଭାଗବତ ସ୍ୱରୂପ ଦର୍ଶନ ପ୍ରଭୃତି, ଅନେକ ଅଧିକା ଜିନିଷ ମିଳିବ। ତେଣୁ ଏ ସାତେ ବିହିତା ସାଂଖ୍ୟେ ବୁଦ୍ଧି ଯୋଗେ ତୁମା ଶୃଣ ବୁଦ୍ଧ୍ୟାଯୁକ୍ତ ଜୟା ପାର୍ଥ କର୍ମ ବନ୍ଧମ ପ୍ରହସ୍ୟସି। ଆଉ ଗୋଟିଏ ବଡ଼ କଥା ସେଠି କହିଲେ ଭଗବାନ, ନେହାଭିକ୍ରମନା ସୃଷ୍ଟି ପ୍ରତ୍ୟବାୟୁ ନ ବିଦ୍ୟତେ ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଉଭୟାତ୍। ଏ ବୁଦ୍ଧି ଯୋଗ ବୋଲିକି ମୁଁ ବାଟଟି ବତଉଛି, ଏ ଧର୍ମ ଆଚରଣ ପଥ, ଏ ସାଧନ ପଥ, ସାଂଖ୍ୟ ତ କହିଦେଲି, ଆହୁରି ସନାତନ ଧର୍ମରେ ତ ଅନେକ ପଥ ଅଛି ସାଧନାର ପଥ, ଏଇ ଯୋଉ ବୁଦ୍ଧି ଯୋଗ ବୋଲି ପଥଟି ମୁଁ କହୁଛି, ଏଇଟାରେ ବ୍ୟତିକ୍ରମ ହେଲେ କିଛି ଜାଏସ ନାହିଁ, ଏଠାରେ ବ୍ୟତିକ୍ରମ ଏପଟ ସେପଟ ହେଲେ କିଛି ଜାଏସ ନାହିଁ। ଯେମିତି ଯଜ୍ଞ ଜାଗ ଯଜ୍ଞ ଅଛି, ଅଭିକ୍ରମ ନାଶ, ଅଭିକ୍ରମ ନାଶ କହିଲେ ଯଜ୍ଞଟିଏ କରିବା,
ପ୍ରଥମେ ଭୂମି ନିରୂପଣ, ତାପରେ ବେଦିକା ସ୍ଥାପନ, ତାପରେ କୁଣ୍ଡିକା ଖନନ, ତାପରେ ଦ୍ରବ୍ୟ ଶୋଧନ, ତାପରେ ଶୌଚାଚାର, ତାପରେ ପୃକ୍ଷଣ, ପୃକ୍ଷଣ ପରେ ଅଗ୍ନିସ୍ଥାପନ, ଅଗ୍ନିସ୍ଥାପନ ପରେ ହବନ, ଇତ୍ୟାଦି ସବୁ ତାର କ୍ରମ ରହିଛି। ଆଉ ଆମେ ଆଗ ନିଆଁ ଲଗେଇଦବା ପଡ଼ିଆରେ, ଆଉ ପଛେ ବେଦି ତିଆରି କରିବା। ବେଦିଟା ଆଇଲେ କରିହୁନି, ଲୋକ ମିଳୁନାହାନ୍ତି, ଆଗ ହୋମଟା କରିଦିଅ, ଏ ପଡ଼ିଆରେ ନିଆଁ ଲଗେଇକିରି କାଲି ଆଡ଼କୁ ଲୋକ ମିଳେ, କାଲି ପରଦିନ ଆଡ଼କୁ ବେଦିରେ ତିଆରି କରିଦବା, ହବ। ଅଭିକ୍ରମ ନାଶ ଅଭିକ କା ଉପରେ କୋଉଟା କରିବାକୁ ହବ, କିନ୍ତୁ ଏ ବୁଦ୍ଧି ଯୋଗରେ କା ଉପରେ କୋଉଟା କରିବା କିଛି ଆବଶ୍ୟକ ନାହିଁ। ଯୋଉଟା ଯେତେବେଳେ କଲେ ମଧ୍ୟ କାମ ଦବ, ତାହା କିପରି ଭୋଜନ ତୁଲ୍ୟ, ଭୋଜନ ତୁଲ୍ୟ କିଏ ଆଗ ଡାଲି ଖାଇବ, ତାପରେ ତରକାରୀ, ତାପରେ ଶାଗ, ତାପରେ ଖଟା, ତାପରେ ବଡି ଭଜା, ଏମିତି କଣ କ୍ରମ ଅଛି ଖାଇବାର? ଯେତେବେଳେ ଯୋଉଟା ଖାଅ, ଆଗ ଡାଲି ଖାଇଦେଲେ, ନହେଲେ ଆଗ ତରକାରୀ ଖାଇଦେଲେ, ପରେ ଡାଲି ଖାଇଲେ, କିଛି କଣ ମାନେ ନାହିଁ, ସବୁ ତରକାରୀ ପେଟକୁ ଗଲା, କୌଣସି ଅସୁବିଧା ନାହିଁ। ତା ପାଇଁ କଣ ନିୟମ ନାହିଁ, ଆଗ ଏଇଟା ଖାଇବ, ପଛରେ ସେଇଟା ଖାଇବ, ପଛରେ ସେଇଟା ଖାଇବ, ସେମିତି ନାହିଁ। ଏପରିକି ପାଣି ପିଇବା ପାଇଁ ମଧ୍ୟ ନାହିଁ, ମଝିରେ ପାଣି ପିଇପାର, ଶେଷରେ ପାଣି ପିଇପାର, ପାଣି ନ ପିଇପାର ଘଣ୍ଟାକୁ ପରେ ପିଇପାର, କିଛି ଜିନିଷ ନାହିଁ। ସେଟା ଅଭିକ୍ରମ ବ୍ୟବସ୍ଥା ନାହିଁ ଭୋଜନରେ। ଡାଲି ତରକାରୀ ଶାଗ ଖଟା ଭଜା, କୋଉଟା ଆଗ ଖାଇବ, କୋଉଟା ପଛ ଖାଇବ, ସେମିତି କିଛି ବିଧିବିଧାନ ନାହିଁ। ଯୋଉଟା ଯେତେବେଳେ ଖାଅ, ତ ଏ ବୁଦ୍ଧି ଯୋଗ ନାମକ ନୂତନ ସାଧନ ପଥରେ ଅଭିକ୍ରମ ନାହିଁ, ଅଭିକ୍ରମ ନାଶ ଦ୍ୱାରା କିଛି କ୍ଷତି ହବନି। ଆଉ ଗୋଟିଏ ବଡ଼ ଜିନିଷ ହେଲା, ଏ ଧର୍ମଟା ଅଳପ ଟିକେ ଆଚରଣ କଲେ ମଧ୍ୟ ବୁଦ୍ଧି ଯୋଗଟା ସମ୍ପୂର୍ଣ୍ଣ ଫଳ ଧୀରେ ଧୀରେ ମିଳିବ, ଅଳପ ଆଚରଣ କଲେ ମଧ୍ୟ। କିନ୍ତୁ ଜାଗଜ୍ଞାଦି ଆଉ ସନ୍ନ୍ୟାସ ଜ୍ଞାନ ଯୋଗ ପ୍ରଭୃତି, ସାଂଖ୍ୟ ପ୍ରଭୃତି, ବ୍ରହ୍ମଜ୍ଞାନ ପ୍ରଭୃତି ଅଳପ ଟିକେ ଆରମ୍ଭ କରିଦେଲେ ଛାଡ଼ିଦେଲେ ସେ ଲୋପ ପାଇଗଲା। ଆଉ ଥରେ ମୂଳରୁ ଗା, ଆଉ ଥରେ ମୂଳରୁ ଆରମ୍ଭ କର, ସେ ଲୋପ ପାଇଯିବ, ନଷ୍ଟ ହୋଇଯିବ। ତାର କଣ୍ଟିନ୍ୟୁଏସନ ଧାରା, ଧାରାବାହିକତା ଠିକ ରହିବା ଦରକାର। ଆଉ ଗୋଟେ କଠୋର ଯାହା ହଉ ବୁଦ୍ଧି ଯୋଗର କଥା ବତେଇଲେ, ଏଇଠି ଆମର ବୁଦ୍ଧି ଯୋଗର ଆବଶ୍ୟକ ନାହିଁ କିନ୍ତୁ କହିଲେ। ତେବେ ଏଇଠୁ ସମସ୍ତରୁ ଆମକୁ ଜଣାପଡୁଛି, ପ୍ରଥମେ ସନ୍ନ୍ୟାସ ପ୍ରତି ଏକ ଆକର୍ଷଣ ଜାତ ହୋଇଥିଲା, ଏ ପର୍ଯ୍ୟନ୍ତ ସେଟା ଅର୍ଜୁନଙ୍କ ବୁଦ୍ଧିରେ ରହିଛି। ତେଣୁ କଥା ଆରମ୍ଭ କଲାବେଳକୁ ପ୍ରଥମ କିରି ସନ୍ନ୍ୟାସଟା ତାଙ୍କର ପ୍ରିୟ ହୋଇଥିବାରୁ, ଯାହାର ଯୋଉଟା ପ୍ରିୟ ତା ନାଁଟା ଆଗ ବାହାରି ପଡ଼େ, ପାଞ୍ଚ ଜଣ ଲୋକ ଅଛନ୍ତି, ତ ଯାହାର ଯିଏ ପ୍ରିୟ ସେ ପାଞ୍ଚ ଜଣଙ୍କ ଭିତରେ ଯିଏ ଅତ୍ୟନ୍ତ ପ୍ରିୟ ତା ନାଁଟି ବାହାରିବ, ତା ମୁଣ୍ଡି ଦୂଷିଯିବ। ଆଗ ପାଞ୍ଚଟା ପିଲା ଭିତରେ ଯଦି ନିଜ ପୁତ୍ରଟି ଅଛି, ଦେଖିଦେଲା କଣ ଆଗ ପୁଅ ଉପରେ ଆଖି ପଡ଼ିଯିବ, ସେଇଠି ମନ ଟିକେ ସ୍ଥିର ହୋଇ ରହିଯିବ। ଆଉ ତାପରେ ଆଉ କିଏ କିଏ ଅଛନ୍ତି, ଏଉଠି କିଏ, ସେଉଠି କିଏ, ସେଉଠି କିଏ, ତାଙ୍କର କୋଉଠି, ତାଙ୍କର କୋଉଠି, ତାଙ୍କ ପ୍ରଥମ ପୁତ୍ର ପାଖରେ, କାରଣ ପୁତ୍ର ପ୍ରିୟ, ତଦ୍ରୁପ ଯାହା ପ୍ରିୟ ତାହା ମୁହଁରୁ ବାହାରି ଆସେ। ତେଣୁ ସନ୍ନ୍ୟାସ ଶବ୍ଦଟି କହିଛନ୍ତି, ଭଗବାନ ମୋତେ ଚିଡି ହେଇଛନ୍ତି ଶୁଣିକିରି, ଆହୁରି ମୁଣ୍ଡରୁ ବାହାରିନି, ଭିକ ମାଇକିରି ବଞ୍ଚିବି ରାଜପୁତ୍ରଟେ ହେଇକିରି, କିରେ ତୁ କ୍ଷତ୍ରିୟଟେ, ବରିଷ୍ଠ କ୍ଷତ୍ରିୟଟେ, ସମର୍ଥ କ୍ଷତ୍ରିୟଟେ, ତୋର ବଳ ବୟସ ବପୁ ସବୁ ଅଛି, ତୁ କାହିଁକି ବ୍ରାହ୍ମଣର କାମ କରିବୁ, ସନ୍ନ୍ୟାସୀର କାମ କରିବୁ, ବ୍ରାହ୍ମଣ ସନ୍ନ୍ୟାସୀର ଭିକ୍ଷାରେ ଅଧିକାର କ୍ଷତ୍ରିୟର ନାହିଁ, କ୍ଷତ୍ରିୟ କାହିଁ ଭିକ୍ଷା କରି ଖାଇବ, ତାର ସେଟା ସ୍ୱଧର୍ମ ନୁହେଁ। ସ୍ୱଧର୍ମ କଥା ଉଠେଇଛନ୍ତି, ବହୁତ କଥା କହିଛନ୍ତି, ସ୍ୱଧର୍ମ ଅପିଚା ଅପେକ୍ଷ ନବିକମ୍ପି ତମାର ଅଛି, ଯାହା କହିଛନ୍ତି ସବୁ ଗଲା। ଅତଏବ ଏ ପର୍ଯ୍ୟନ୍ତ ସନ୍ନ୍ୟାସ ଭାବନାଟା ଅର୍ଜୁନଙ୍କ ମନରୁ ଦୂର ହେଇନାହିଁ, ତେଣୁ ସେ ପ୍ରଥମ କରି ସନ୍ନ୍ୟାସ ଶବ୍ଦଟି କହିଛନ୍ତି। ସନ୍ନ୍ୟାସ କର୍ମଣାମ, କର୍ମଣାମ ସନ୍ନ୍ୟାସ, କର୍ମର ତ୍ୟାଗ, ସନ୍ନ୍ୟାସ କର୍ମଣାମ ଯୋଉ ରହିଛି ଶ୍ଳୋକରେ, କୃଷ୍ଣ ପୁନଃ ଯୋଗଂ ଚ ସଂସଚି, ଯୋଗ କହିଲେ କର୍ମ କରିବା,
ସନ୍ନ୍ୟାସ କର୍ମ ନା କହିଲେ କର୍ମ ସନ୍ନ୍ୟାସ ଅର୍ଥାତ୍ କର୍ମ ତ୍ୟାଗ କରିବା, କର୍ମ ନ କରିବା। ଏ ଦୁଇଟାରୁ କୋଉଟା ଗୋଟେ ମତେ ନିଶ୍ଚୟ କରି କହନ୍ତୁ, ଦୁଇଟା କଣ କହୁଛନ୍ତି? ଅର୍ଥାତ୍ ଅର୍ଜୁନ ଅଦ୍ୟାବଧି ଚାହୁଁଛି, ମତେ ଖାଲି କହିଛନ୍ତି ଯେ ସନ୍ନ୍ୟାସ ହେଇଯା, ଛାଡ଼ିକିରି ସବୁ ପଳା କହୁଥିଲେ ପିନ୍ଧିକିରି, ଏଇଟା ହିଁ କହନ୍ତୁ ମତେ ପ୍ରଭୁ। ଏଇ ଭାବନାଟା ଅଦ୍ୟାବଧି ଅର୍ଜୁନଙ୍କ ମନରେ ଅଛି। ଏତେ ବତେଇଲିଣି, ଚାରିଟା ଅଧ୍ୟାୟ ବଳେଇଲାଣି, ଅଥଚ ଏଇ ଭାବନା ଆହୁରି ଅର୍ଜୁନଙ୍କ ମନରୁ ଛାଡ଼ି ନାହିଁ। ତେଣୁ ଏ ସନ୍ନ୍ୟାସ ଚିନ୍ତନକୁ ନ୍ୟୁନ ପ୍ରମାଣିତ କରିଦେବା ପାଇଁ, ଏ ସନ୍ନ୍ୟାସ ଭାବକୁ ନ୍ୟୁନ ପ୍ରମାଣିତ, ଅର୍ଜୁନଙ୍କ ପ୍ରକୃତରେ ନ୍ୟୁନ ନୁହେଁ, ପ୍ରକୃତରେ ତାକୁ ନ୍ୟୁନ କରା, ଏଇଟା ତ ସନାତନୀୟ ଧାରା, ସାଧନାର ପଥ, ବୈଦିକ ପଥ, ଔପନିଷଦିକ ପଥ, ଏଇଟାକୁ କାହିଁକି ନ୍ୟୁନ କରିବେ? ଅର୍ଜୁନଙ୍କ ବୁଦ୍ଧିରେ ଏଇଟାକୁ ନ୍ୟୁନ କରିବେ, ସେଇଟାକୁ ବଡ଼ଗିରି ଦେଖୁଛି, ନାଇଁ ନାଇଁ ଏଇଟାକୁ ଏଡ଼େ ବଡ଼ ପଦାର୍ଥ ନୁହେଁ, ତୁ ଭାବିଲା ଭଳିଆ ବଡ଼ ପଦାର୍ଥ ନୁହଁ, ସାମାନ୍ୟ ପଦାର୍ଥ। ଏଇ ଭାବନାଟା ସୃଷ୍ଟି କରିବା ପାଇଁ ଅର୍ଜୁନଙ୍କ ମନରେ ଭଗବାନ ଉତ୍ତରରେ ପ୍ରଥମ ବାକ୍ୟ କହିଲେ, ସେ ମଧ୍ୟ ସେ ସନ୍ନ୍ୟାସ ସବୁ ଦୃଷ୍ଟି କହିଲେ ପ୍ରଥମରୁ, ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଶ୍ରେୟ ସକରାବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। ସ୍ପଷ୍ଟ କରିକି କହିଦେଲେ ଭଗବାନ ଏକଦମ ଖୋଲାଖୋଲି ଭାବରେ, ଆଉ ପ୍ରଥମକରି ମଧ୍ୟ ସନ୍ନ୍ୟାସ ଶବ୍ଦଟିକୁ ପ୍ରୟୋଗ କଲେ ଭଗବାନ, ସନ୍ନ୍ୟାସ କର୍ମଯୋଗଶ୍ଚ। କାହିଁକି ପ୍ରଥମକରି ସନ୍ନ୍ୟାସ ଶବ୍ଦଟିକୁ ପ୍ରୟୋଗ କଲେ? ୟା ମୁଣ୍ଡରେ ଏଇଟା ଅଛି ତ, ସେଇଟାକୁ ଧରୁ ଆଗ, ସେଇଟାକୁ ଧର, ତା ମନଟା ସେ ସନ୍ନ୍ୟାସ ଉପରେ ସ୍ଥିର ହଉ, ଏବଂ ସନ୍ନ୍ୟାସଟା ନିକୃଷ୍ଟ, ଏଇ ଜ୍ଞାନଟା ତାର ଜାତ ହଉ। ଆଉ ଗୋଟିଏ କାମ କଣ କରିଛନ୍ତି, କାମ କିଛି କରିଛନ୍ତି ନା, ସନ୍ନ୍ୟାସ କର୍ମ ଶବ୍ଦଟିକି ଅର୍ଜୁନ ଲଗେଇଥିଲେ ସନ୍ନ୍ୟାସ ସାଥିରେ, ବର୍ତ୍ତମାନ କର୍ମ ଶବ୍ଦଟିକି ଭଗବାନ ଲଗେଇଲେ ଯୋଗ ଶବ୍ଦରେ। ପୂର୍ବ ଶ୍ଳୋକ ଦେଖନ୍ତୁ, ପୂର୍ବ ଶ୍ଳୋକରେ ଅର୍ଜୁନ କହିଛନ୍ତି ସନ୍ନ୍ୟାସ କର୍ମ ନା, କର୍ମ ସନ୍ନ୍ୟାସ, ସନ୍ନ୍ୟାସ ତ ନ କରିବା, ପରିତ୍ୟାଗ କରିବା, କର୍ମ ନ କରିବା, ସନ୍ନ୍ୟାସ ଶବ୍ଦରେ ଲଗେଇଥିଲେ ସନ୍ନ୍ୟାସ କର୍ମ ନାମ କୃଷ୍ଣ ପୁନଃ ଯୋଗଞ୍ଚ ସଂସଚି। ଏଠି ଯୋଗ ଶବ୍ଦରେ ଆଉ କର୍ମ ଲଗେଇ ନାହାନ୍ତି, ଏଇଥିରୁ ବି ପ୍ରମାଣ ହେଉଛି ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ସେ ସନ୍ନ୍ୟାସକୁ ଯୁଦ୍ଧ ନ କରି ପଳେଇଯିବା ପାଇଁ ତାଙ୍କର ରୁଚିଟା ଆହୁରି ରହିଛି, କ'ଣ ବୁଝିପାରିଲେ ନା, ସନ୍ନ୍ୟାସୀ ହିଁ ପଳେଇଯିବା ପାଇଁ, ଜ୍ଞାନ ମାର୍ଗକୁ ଆଶ୍ରୟ କରି ପଳେଇଯିବା ପାଇଁ। ତ ଭଗବାନ କ'ଣ କଲେ ନା, କର୍ମ ସବୁ ଟିକି ସନ୍ନ୍ୟାସରୁ କାଟି ଦେଇକିରି ଯୋଗରେ ଆଣି ଥୋଇଲେ, ଅର୍ଜୁନ ଯୋଗରେ ନ ଥୋଇକିରି ସନ୍ନ୍ୟାସରେ ଥୋଇଥିଲେ, ନାଇଁ କି? ଦେଖନ୍ତୁ ବାକ୍ୟ, ସନ୍ନ୍ୟାସ କର୍ମ ନାମ କୃଷ୍ଣ ପୁନଃ ଯୋଗଞ୍ଚ ସଂସ୍ୟସି, ଯୋଗର ପ୍ରଶଂସା କରୁଛନ୍ତି, ଯୋଗଞ୍ଚ ସଂସ୍ୟସି, ଯୋଗ ଶବ୍ଦରେ ଥୋଇନଥିଲେ କର୍ମ ଶବ୍ଦ ଟିକେ, ସନ୍ନ୍ୟାସ ଶବ୍ଦରେ ଥୋଇଥିଲେ, ତାକୁ ଗୁରୁତ୍ୱ ଦେଉଥିଲେ ସନ୍ନ୍ୟାସକୁ। ଭଗବାନ କ'ଣ କଲେ ନା, ସେ କର୍ମ ଶବ୍ଦକୁ ସନ୍ନ୍ୟାସକୁ କାଟିଦେଲେ, କାଟି ଦେଇକରି କର୍ମ ଯୋଗ ଶବ୍ଦରେ ଲଗେଇଦେଲେ। ଭଗବାନ କ'ଣ କହିଲେ, ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ରେୟ ସକରାବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଆହେ ଅର୍ଜୁନ, ସନ୍ନ୍ୟାସ ଅପେକ୍ଷା ଗେରୁଆ ପିନ୍ଧି ଜଟା ରଖି ଭସ୍ମଭଳି ହୋଇ ଭିକ୍ଷା କରିକିରି ଜୀବନ ଯାପନ କରିବା ଅପେକ୍ଷା
ଅପେକ୍ଷା କର୍ମ କରିବାଟା ଭଲ, କର୍ମ କରିବାଟା ଭଲ, କାହିଁକି ନା କେବଳ ଗେରୁଆ ପିନ୍ଧା ଭସ୍ମ ବିଲେ ପିତା ଜଟି ମୁଣ୍ଡି ଯାହା ହଉ ତ ମୁଣ୍ଡି ବୋଲେ ମସ୍ତକ ମୁଣ୍ଡନ ଲଣ୍ଡା ମୁଣ୍ଡିଆ, ଜଟି କହିଲେ ଜଟା ଥିବା, ଆଉ ଗୋଟେ କଣ ଶବ୍ଦ ରହିଗଲା ମୁଁ ଜଟି ମୁଣ୍ଡି ମନେ ପଡ଼ୁନି ହଠାତ୍, ଛାଡ଼ନ୍ତୁ ଏବେ ଦରକାର ଏମିତି ତ୍ରିବିଧ ସନ୍ନ୍ୟାସ ଆସନ ତ ଅପେକ୍ଷା କର୍ମ କରିବାଟା, କର୍ମ ନ କରିବା ଅପେକ୍ଷା କର୍ମ କରିବାଟା ଭଲ, ସନ୍ନ୍ୟାସ ଅପେକ୍ଷା କର୍ମଯୋଗଟା ଭଲ। ଗୋଟେ ଦୃଷ୍ଟିରୁ ବିଚାର କଲେ ଅର୍ଜୁନ ଦୁଇଟାଯାକ ସମାନ, ଗୋଟେ ଦୃଷ୍ଟିରୁ ବିଚାର କଲେ ଦୁଇଟାଯାକ ସମାନ। ଭଗବାନ ଯେତେବେଳେ ଦେଖନ୍ତୁ କେତେ ସୁନ୍ଦର ସାଇକୋଲୋଜିକାଲ ଜିନିଷ ଏଠି ରହୁଛି, ଏଟା ଆମ ମନର ଭାବନାକୁ ନେଇ, ଆମର ସିନା ଏଇ ଭାବନା ନାହିଁ, ଆମେ ସନ୍ନ୍ୟାସୀ ହେଇଯିବାକୁ ଚାହିଁନୁ, ନହେଲେ ଯେ ସନ୍ନ୍ୟାସୀ ହେଇଯିବାକୁ ଚାହୁଁଥିବ ସେ ଧରିବ, ସେ ଠିକ ବୁଝିବ, ଯାହାର ଇଚ୍ଛା ଥିବ ମୁଁ ସନ୍ନ୍ୟାସୀ ପଳେଇବି, ତା ପାଇଁ ଗୁଡ଼ାକ ଠିକ ବୁଝି ହବ। ତ ସନ୍ନ୍ୟାସ ପ୍ରତି ଅଧିକ ଆକର୍ଷଣ ଅର୍ଜୁନଙ୍କର ରହିଛି, କର୍ମ ପ୍ରତି ନାହିଁ, ତେଣୁ କର୍ମ କରିବାକୁ ଚାହୁଁନାହାନ୍ତି, ଅର୍ଥାତ୍ ଯୁଦ୍ଧ କର୍ମ କରିବାକୁ ଚାହୁଁନାହାନ୍ତି, ଏ ଭାବନାଟା ଅଛି ଅର୍ଜୁନଙ୍କର। ଏଇ ବୁଦ୍ଧିଟାକୁ ବଦଳେଇବାକୁ ହବ, ବୁଦ୍ଧିଟାକୁ ବଦଳେଇବାକୁ ହେଲେ ଆଗ ଦୁଇଟାକୁ ସମାନ କରିଦେବା। ସେ ଯୋଉ ଭାବୁଛନ୍ତି ସନ୍ନ୍ୟାସଟା ବଡ଼ ଉପକାରୀ ମୋ ପାଇଁ, କର୍ମ କରିବାଟା କ୍ଷତିକାରକ ନାଇଁ କି, ବୁଝିହଉଛି ତ? ଏ ଯୋଉ ଭାବନାଟା ରହିଛି ସନ୍ନ୍ୟାସଟା ଉର୍ଦ୍ଧ୍ୱରେ ଅଛି, କର୍ମଯୋଗଟା କର୍ମ କରିବାଟା ନିମ୍ନରେ ଅଛି ତାଙ୍କ ଚିନ୍ତାଧାରାରେ, ଆଗ ଦୁଇଟାକୁ ସମାନ କରିଦେବା। ସମାନ କରିସାରିକିରି କର୍ମଟାକୁ ଟେକିଦେବା, କର୍ମ ନ କରିବାଟାକୁ ଦାବି ଦେବା, ଆଉ କ'ଣ ଗୋଟେ ଶ୍ଳୋକରେ ସେତକ ସାରିଦେଲେ ଭଗବାନ କେମିତି କ'ଣ କହିଲେ, ସନ୍ନ୍ୟାସ କର୍ମଯୋଗ ନିଶ୍ରେୟ ସକରାବୁ ଭୌ, ନିଶ୍ରେୟ ସକରା ବୁଭୌ, ନିଶ୍ରେୟସ କର ଉଭୌ, ନିଶ୍ରେୟସ କର ଉଭୌ। ନିଶ୍ରେୟସ କର, ନିଶ୍ରେୟସ କର ଉଭୌ, ଉଭୌ ଉଭୟ ଦୁଇବଚନ ବୋଲି ଉଭୌ, ଉଭୌ ଉଭୟ, ଉଭୟ କହିଲେ ଦୁଇଟା ଯାକ, ଦୁଇଟା ଯାକ ବୋଲେ କୋଉଟା କୋଉଟା, କର୍ମ ନ କରିବା ଅର୍ଥାତ ସନ୍ନ୍ୟାସ ଓ କର୍ମ କରିବା କର୍ମଯୋଗ, କର୍ମ ନ କରିବା ସନ୍ନ୍ୟାସ, କର୍ମ କରିବା ଯୋଗ। ତେଣୁ ସନ୍ନ୍ୟାସ ଓ ଯୋଗ, କର୍ମ କରିବା ଓ ନ କରିବା, ଏ ଦୁଇଟାଯାକ ସମାନ। ହେ ମହାପ୍ରଭୁ ଉଲ୍ଟା କଥା ନା, ଗୋଟେ ଲୋକ ଜିଇଁଛି ଆଉ ଗୋଟେ ଲୋକ ମରିଛି, ଦୁଇଟାଯାକ ସମାନ, ଦୁଇଟାକୁ ପୋଡ଼ିଦେବା, ଦୁଇଟାଯାକ ସମାନ ବୋଲି କିନ୍ତୁ ପୁଅଟା ବାପ ମରିଗଲା, ପୁଅ ନେଇକିରି ଯାଇଛି ଶ୍ମଶାନକୁ, ପୁଅଟା ବଞ୍ଚିଛି ଯୁବକଟା, ବାପଟା ପ୍ରାଣତ୍ୟାଗ କରିଛି, ଶବ ରୂପେ ଯାଇଛି ସଂସ୍କାର ହଉ, ଦୁଇଟାକୁ ଏକାଠି ପଡ଼ିଦେବା, ଦୁଇଟାକୁ ସମାନ କି କଥା, ଇଏ କର୍ମ ନ କରିବା ଆଉ କର୍ମ କରିବା ଦୁଇଟାକୁ ସମାନ କେମିତି? ଅର୍ଜୁନ ଫଳଟାକୁ ସବୁବେଳେ ଲକ୍ଷ୍ୟ କରିବାକୁ ମୁଁ କହିଛି, ପୂର୍ବରୁ ବହୁତ ତ ମୁଁ କହିଛି, ଫଳଟାକୁ ଲକ୍ଷ୍ୟ କରିବ,
କାମଟାରେ ଆମର କିଛି ଯାଏ ଆସେ ନାହିଁ, ପରିଣତିଟା କ'ଣ ହେଲା ସେଟାକୁ ଦେଖୁଥ। ପରିଣତିଟା କ'ଣ? ସନ୍ୟାସ ଗ୍ରହଣ କଲେ ଯେଉଁ ମୁକ୍ତି ଲାଭ କରିବ କର୍ମଯୋଗ ଦ୍ୱାରା ସେଇ ମୁକ୍ତି ଲାଭ କରିବ। ଦୁଇଟାକରେ ଗୋଟିଏ ଜିନିଷ ମିଳିବ, ଏ ମୁକ୍ତିକି ଏଠି ନିଶ୍ରେୟସ ବୋଲି କୁହାଯାଇଛି। ନିଶ୍ରେୟସ ଶବ୍ଦର ଅର୍ଥ ମୁକ୍ତି। ମନୁଷ୍ୟର ଇହଲୋକରେ ଗୋଟିଏ ସର୍ବୋଚ୍ଚ କଲ୍ୟାଣ ଅଛି, ପରଲୋକରେ ଗୋଟିଏ ସର୍ବୋଚ୍ଚ କଲ୍ୟାଣ ଅଛି, ସବୁଠାରୁ ବଡ଼ କଲ୍ୟାଣ। ଇହଲୋକରେ ଗୋଟିଏ ସର୍ବୋଚ୍ଚ କଲ୍ୟାଣ, ପରଲୋକରେ ଗୋଟିଏ ସର୍ବୋଚ୍ଚ କଲ୍ୟାଣ ନିର୍ଣ୍ଣୟ ହୋଇଛି। ଇହଲୋକର ସର୍ବୋଚ୍ଚ କଲ୍ୟାଣଟିକି କୁହାଯାଏ ଅଭିବୃଦ୍ଧି, ପରଲୋକର ସର୍ବୋଚ୍ଚ କଲ୍ୟାଣଟିକି କୁହାଯାଏ ନିଶ୍ରେୟସ। ଏ ଦୁଇଟା ଶବ୍ଦ ଜ୍ଞାନ ମାର୍ଗରେ ବ୍ୟବହାର ହୁଏ। ଆଚ୍ଛା, ଦ୍ୱୈତ ମାର୍ଗରେ ଅର୍ଥାତ ଭକ୍ତି ମାର୍ଗରେ ୟାକୁ ଆଉ ଟିକେ ବିଶ୍ଳେଷଣ କରାହେଇଛି, ଯାହା ଆମେ ପୂର୍ବେ ଆଲୋଚନା କରିସାରିଛେ। ତ ଶ୍ରେୟ ଆଉ ପ୍ରେୟ, ଅଭିବୃଦ୍ଧିଟାକୁ ପ୍ରେୟ କୁହାଯାଇଛି। ପ୍ରେୟ କହିଲେ ଆମର ପ୍ରିୟ, ଅଭିବୃଦ୍ଧି କହିଲେ ଗୋଟିଏ ଜିନିଷ ନୁହଁ। ଇହ ଲୋକରେ କଲ୍ୟାଣଙ୍କର ଅଭିବୃଦ୍ଧି କହିଲେ କେବଳ ଗୋଟିଏ, ଧନ ସମ୍ପତ୍ତିର ଅଭିବୃଦ୍ଧି, ରୂପ ସୌନ୍ଦର୍ଯ୍ୟର ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଓ ବଳର ଅଭିବୃଦ୍ଧି, ବୁଦ୍ଧି ଓ ବିବେକର ଅଭିବୃଦ୍ଧି, କ୍ଷମତା ଓ ପ୍ରତିପତ୍ତିର ଅଭିବୃଦ୍ଧି, ପ୍ରତିଷ୍ଠା ପଦବୀର ଅଭିବୃଦ୍ଧି, ଆୟୁଷର ଅଭିବୃଦ୍ଧି, ଲୋକ ସମ୍ମାନର ଅଭିବୃଦ୍ଧି, କ'ଣ ବୁଝିପାରିଲେ ନା? ଏ ସବୁଗୁଡ଼ାକର ଅଭିବୃଦ୍ଧି। ଅଭିବୃଦ୍ଧି କହିଲେ କ'ଣ? କ୍ରମ ବର୍ଦ୍ଧନଶୀଳ, ବେଳିବେଳ ବେଳିବେଳ ବଢ଼ୁଛି, ଏଗୁଡ଼ାକ ଏମିତି ଅନେକ ଅଭିବୃଦ୍ଧି ଅଛି। କିନ୍ତୁ ଭକ୍ତି ମାର୍ଗରେ ତାକୁ ଗୋଟିଏ ପଦରେ ସୀମିତ କରିଦେଲେ ସବୁଗୁଡ଼ାକୁ ପ୍ରେୟ। ଏ ସବୁଗୁଡ଼ାକ ତ ପ୍ରିୟ, ଆଉ ଜନସମ୍ପତି ପ୍ରିୟ, ରୂପ ଯୌବନ ପ୍ରିୟ, ଭୋଗ ବିଳାସ ପ୍ରିୟ, ଆୟୁଷ ପ୍ରିୟ, ପ୍ରତିଷ୍ଠା ପଦବୀ ପ୍ରିୟ, ପ୍ରେୟ ଆଉ କ'ଣ? ଯେଉଁଟା ଜୀବନ କାଳ ଭିତରେ ମିଳେ। ବାକି ଅନ୍ୟ ଦୃଷ୍ଟିରୁ ଦେଖିଲେ ଭକ୍ତି ମାର୍ଗର କଥା, ପରଲୋକରେ ଯେ କଲ୍ୟାଣ, ପରଲୋକ କଲ୍ୟାଣକୁ ତିନି ଭାଗ କରିଛନ୍ତି, ଉତ୍ତମ ଶ୍ରେୟ, ମଧ୍ୟମ ଶ୍ରେୟ, ଅଧମ ଶ୍ରେୟ ବା ନିକୃଷ୍ଟ ଶ୍ରେୟ। ଅଧମ ଶବ୍ଦଟାକୁ ତ ଆମେ ଅଲଗା ଅର୍ଥ କରିବୁ କହୁଛେ ନା ଆମ ବ୍ୟବହାରରେ, କିନ୍ତୁ ଅଧମ କହିଲେ ନିକୃଷ୍ଟ, ତଳ ତଳରଟା। ତ ସର୍ବ ତଳେ ଥିବା ଶ୍ରେୟ ହଉଛି ସ୍ୱର୍ଗାଦି ଲାଭ, ମହଲୋକ ତପଲୋକ ଜନଲୋକ ବ୍ରହ୍ମଲୋକ ଲାଭ ପର୍ଯ୍ୟନ୍ତ ଏ ସବୁଗୁଡାକ ସ୍ୱର୍ଗରେ ଯାଉଛି ଯେ, ଏ ସବୁ ଲୋକ ଗୁଡାକୁ ମଧ୍ୟ ସ୍ୱର୍ଗ କୁହାଯାଉଛି। ପାର୍ଟିକୁଲାର ସ୍ୱର୍ଗ କହିଲା ବେଳକୁ ଗୋଟିଏ ଲୋକ ହଉଛି, କିନ୍ତୁ ବ୍ୟବହାର କ୍ଷେତ୍ରରେ ସ୍ୱର୍ଗୀୟ କହିଲେ ସବୁଗୁଡାକ ସ୍ୱର୍ଗୀୟ। ଯାହା ହଉ, ତ ବ୍ରହ୍ମଲୋକ ପର୍ଯ୍ୟନ୍ତ ଗତି, କିଏ ସେ ସାଧନ କରି ତପଲୋକକୁ ଚାଲିଗଲା, ତପସ୍ୟା କରିକରି ଯୋଗ ସାଧନ ଜନଲୋକକୁ ଚାଲିଗଲା, କିଏ ବ୍ରହ୍ମଜ୍ଞାନ ଲାଭ କରି ବ୍ରହ୍ମଲୋକକୁ ଚାଲିଗଲା, କିଏ ସେ ବହୁ ବିଦ୍ୟା ଅଧ୍ୟୟନ କରି ମହଲୋକକୁ ଚାଲିଗଲା, କିଏ ଜାଗ ଯଜ୍ଞ କରିକିରି ସ୍ୱର୍ଗଲୋକକୁ ଚାଲିଗଲା, ନାଇଁ କି କିଏ ପିତୃଲୋକକୁ ଚାଲିଗଲା, ଏଗୁଡ଼ାକ ସବୁ ଏସବୁ ସ୍ଥାନ ଗୁଡ଼ାକର ପ୍ରାପ୍ତି ଅଧମ ଶ୍ରେୟ, ତଳତଳିଆ ଶ୍ରେୟ, ନିକୃଷ୍ଟ ଶ୍ରେୟ। ମୁକ୍ତି ମଧ୍ୟମ ଶ୍ରେୟ, ହରିଭକ୍ତି ଉତ୍ତମ ଶ୍ରେୟ, ହରିଭକ୍ତି ଉତ୍ତମ ଶ୍ରେୟ। ଉତ୍ତମ ଶ୍ରେୟ ଚାହୁଁଥିବା ବ୍ୟକ୍ତି, ଶ୍ରୀମଦ ଭାଗବତ କହିଲେ, ତସ୍ମାତ୍ ଗୁରଂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମ ନାଇଁ ସବତେ ପାରେ ଚ ନିଷ୍ଣାତ ବ୍ରହ୍ମନ୍ୟୁପ ସମାଶ୍ରୟ ଇତ୍ୟାଦି ଏକାଦଶ କମର ବାକ୍ୟ ଆମର ବହୁଳ ଆଲୋଚନା ହେଉଛି। ଉତ୍ତମ ଶ୍ରେୟ ଆସୁଛି, ଯିଏ ଉତ୍ତମ ଶ୍ରେୟ ଚାହୁଁଛି ଶ୍ରେୟ ତିନିଟା, ଯିଏ ଉତ୍ତମ ଶ୍ରେୟ ଚାହୁଁଛି ହରିଭକ୍ତି ଚାହୁଁଛି, ଯା ଗୁରୁଦେବ ପାଦ ଚଳି ଯାଇ ପଡ଼ିଯା,
କିନ୍ତୁ ବଚ୍ଛା ଗୁରୁଦେବଟେ ହେଇଥିବା ଦରକାର। କେମିତିକା ଗୁରୁଦେବ ହେଇଥିବ ନା ସାରଦେବ ବ୍ରାହ୍ମଣ ନିଷ୍ଣାତ ନିଷ୍ଣାତ ବୁଦ୍ଧିଗିରି ଅଛି ସ୍ନାତ ସ୍ନାନ ସ୍ନାତ ଗାଧେଇ ପକେଇଥିବା ଲୋକ ଅସ୍ନାତ ଯିଏ ଗାଧେଇନି ନିଷ୍ଣାତ ଉତ୍ତମ ରୂପେ ସ୍ନାତ ମାନେ ବୁଡ଼ିଗିରି ରହିଛି କୁଥରେ ବୁଡ଼ିଗିରି ରହିଛି ହ ନା ସାବେ ଚ ବ୍ରହ୍ମଣୀ ପାରେ ଚ ବ୍ରହ୍ମଣୀ ଶବ୍ଦ ବ୍ରହ୍ମ ବେଦ ବେଦାନ୍ତ ଶାସ୍ତ୍ର ଜ୍ଞାନ ଓ ଭଗବତ ବିଶ୍ୱାସ ଭଗବତ ଦର୍ଶନ ଏ ଦୁଇଟା ଆଗରେ ଯିଏ ବୁଡ଼ିକିରି ଅଛି ସିଏ ତମକୁ ଭକ୍ତି ଯୋଗେଇ ଦେଇପାରିବ ସେ ତମକୁ ଭକ୍ତି ଦେଇପାରିବ ସେଠିକି ପଳେଇ ଯା ବୋଲି ଯାହା ଆମର ଏଗୁଡ଼ାକ ଦରକାର ନାହିଁ। ଆମର ଦରକାର କୋଉଟା ଉତ୍ତମ ଶ୍ରେୟ ବୋଲି ଗୋଟେ ଶବ୍ଦ ଅଛି ଏଇଟା କଳ୍ପନା ମାତ୍ର ନୁହଁ ଶାସ୍ତ୍ରୀୟ ଶବ୍ଦ ଉତ୍ତମ ଶ୍ରେୟ ଯେତେବେଳେ ଉତ୍ତମ ଅଛି ମଧ୍ୟମ ଆଉ କନିଷ୍ଠ ତ ନିଶ୍ଚୟ ରହିବ ବଡ ପୁଅ ବୋଲି କହିଦେଲେ ତା ତଳେ ଆଉ ଗୋଟେ କି ଯୋଡ଼େ କି ତିନିଟା ଅଛନ୍ତି ବୋଲି ବୁଝିବାକୁ ହବ ନହେଲେ ବଡ ପୁଅ ବୋଲି କେମିତି କହିଲା କେତୁଟା ଥିଲେ ତ ତା ଦେହ ବଡ ନହେଲେ ତ ଖାଲି ପୁଅ ବୋଲି କହିଥାନ୍ତା ହଏ ସେ ଜିନିଷଟା ଆଣିବାକୁ ତାକୁ ପଠେଇଥାନ୍ତ ପରା ନା ହଁ ପଠେଇବି କାହାକୁ ପଠେଇବ ନା ବଡ ପୁଅକୁ ପଠେଇବି ବଡ ପୁଅକୁ ପଠେଇବି ବୋଲି କହିଲେ ଯଦି ତାର ତିନିଟା ପାଞ୍ଚଟା ପୁଅ ନଥାନ୍ତା ଗୋଟିଏ ଥାନ୍ତା ତାହେଲେ ସେ କହିଲେ ପୁଅକୁ ପଠେଇବି ବଡ ପୁଅ ବୋଲି ବଡ ପ୍ରଶ୍ନକୁ ଉଠଉଥାନ୍ତା କଣ ବୁଝିଗଲା ଏଇ କଥା ବୁଝେଇବୁନି କି ପୁଅକୁ ପଠେଇବି ତାହେଲେ ବୁଝିବାକୁ ହଉଛି ଗୋଟିଏ ପୁଅ ଅଛି ଆଉ ଯଦି କହିଲା ବଡ ପୁଅକୁ ପଠେଇବି କି ତାହେଲେ ଆଉ ତାଠୁ ଛୋଟ କେତେଟା ଅଛନ୍ତି ଉତ୍ତମ ଶ୍ରେୟ କହିଲେ ତା ତଳେ ଅଧମ ଆଉ ମଧ୍ୟମ ଅଛନ୍ତି ଏଇଟା ପ୍ରମାଣିତ ହେଉଛି। ଯାହା ହଉ ଇଏ ହେଲା ଭକ୍ତି ମାର୍ଗ ସିଦ୍ଧାନ୍ତ ଶ୍ରେୟ ଉପରେ। କିନ୍ତୁ ଜ୍ଞାନ ମାର୍ଗରେ ଯୋଡ଼େ ଜିନିଷ ଏତେ ନାହିଁ କଣ ଯୋଡ଼େ ଜିନିଷ ନା ଗୋଟେ ମାୟା ଗୋଟେ ବ୍ରହ୍ମ ୟାରି ଉପରେ ହିଁ ଗୁରୁତ୍ୱ ଗୋଟେ ମାୟା ଗୋଟେ ବ୍ରହ୍ମ ଏଣୁ ବ୍ରହ୍ମ ପ୍ରାପ୍ତି ହିଁ ନିଶ୍ରେୟସ ମାୟିକ ବସ୍ତୁର ପ୍ରାପ୍ତି ଅଭିବୃଦ୍ଧି ମାୟିକ ବସ୍ତୁରକୁ ସେମାନେ ଅଭିବୃଦ୍ଧି ବୋଲି କାହିଁ କହିଲେ ନା ମାୟା ସର୍ବଦା ବର୍ଧନଶୀଳା ଓ କ୍ରମେ କ୍ଷୟଶୀଳା ଯେତେ ଦିନ ପର୍ଯ୍ୟନ୍ତ ମାୟା ବର୍ଧନଶୀଳା ଜଗତର ବିକାଶ ହେଇ ହେଇ ଚାଲିଛି ନାଇଁ କି ବଢି ବଢି ଚାଲିଛି ଗୋଟାକ ଆମେ ଯଦି ଆଉ ଥରେ ସିଆଡ଼କୁ ଯିବା କେମିତି ବଢୁଛି ବେଳକୁ ବେଳ କେମିତି ବଢୁଛି ପାଞ୍ଚ ତତ୍ତ୍ୱ ପଚିଶ ତତ୍ତ୍ୱ ନାଇଁ କି ଗୋଟିଏ ଥିଲା ମାୟା ମୂଳା ପ୍ରକୃତି ସେ ଏଥିରେ ଗୁଣ ହେଲା ତିନି ହେଲା ଏବଂ ବୁଦ୍ଧି ମନ ଇତ୍ୟାଦି ସବୁ ଜାତ ହେଲେ ସେଥିରୁ ପଞ୍ଚତନ ମାତ୍ର ପଚିଶ ତତ୍ତ୍ୱ ନାଇଁ କି ବଢି ବଢି ଚାଲିଛି ବଢି ବଢିକି ଗୋଟେ ସ୍ତର ପର୍ଯ୍ୟନ୍ତ ଗଲା ସାଚୁରେସନ ଆମ ଭାଷାରେ ଆମେ ଯେମିତି ବୁଝିବା ଯେତେବେଳେ ସାଚୁରେଟେଡ୍ ହେଇଗଲା ଫଳଟେ ବଢି ବଢି ବଢିଗଲା ଯେତେବେଳେ ପରିପକ୍ୱ ହୋଇଗଲା ସେତେବେଳେ ପଚିବାକୁ ଆରମ୍ଭ କଲା ତା ପୂର୍ବରୁ ପାଚିବାକୁ ଆରମ୍ଭ କରୁଥିଲା ଚାଲୁଥିଲା ପାଚିଲା ଆଡ଼କୁ ଯାଉଥିଲା ଯେତେବେଳେ ପାଚିଗଲା ଚରମ ସୀମାରେ ପହଞ୍ଚିଗଲା ତେଣୁ ପଚିବାକୁ ଆରମ୍ଭ ହେଲା ନଷ୍ଟ ହେବାକୁ ଆରମ୍ଭ ହେଲା କଣ ବୁଝିଲେ ନା ତେଣୁ ୟାର ବର୍ଦ୍ଧନ କ୍ଷୟ ନୁହଁ ତେଣୁ ଅଭିବୃଦ୍ଧି ତେଣୁ ମାୟାର ବୃଦ୍ଧି ଓ କ୍ଷୟ ଏ ଦୁଇଟା ଯାକ ଥିବାରୁ ଜାଗତିକ କଲ୍ୟାଣକୁ ସେମାନେ ଅଭିବୃଦ୍ଧି ବୋଲି କହିଛନ୍ତି ଅଭିବୃଦ୍ଧି ବୋଲି କହିଛନ୍ତି। ଆଉ ସେପଟେ ସେମାନେ କେବଳ ଗୋଟିଏ ଜିନିଷ ଜ୍ଞାନ ମାର୍ଗରେ ଦେଖୁଛନ୍ତି କଲ୍ୟାଣକର କଣ ନା ମୁକ୍ତି ଗୋଟିକ। ଭକ୍ତି ମାର୍ଗରେ କିନ୍ତୁ ଅନେକ ଗୁଡ଼େ ଅଛି ଅନେକ ଗୁଡ଼େ ଅଛି ସଖ୍ୟ ଦାସ୍ୟ ନାଇଁ କି ଶୃଙ୍ଗାର କାନ୍ତାଭାବ ବାତ୍ସଲ୍ୟ ଶାନ୍ତ କେତେ ପ୍ରକାରର ଭାବ ଅଛି ବୈକୁଣ୍ଠ ପ୍ରାପ୍ତି ଗୋଲୋକ ପ୍ରାପ୍ତି ଶ୍ୱେତଧୂପ ପ୍ରାପ୍ତି ସାଲୋକ୍ୟ ସାମିପ୍ୟ ସାରୁପ୍ୟ କେତେ ପ୍ରକାରର ରହିଛି ଆଉ ଭଗବାନଙ୍କ ସହିତ କେତେ ଘରେ ଜଣେ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ କେତେ ପ୍ରକାର ଲୋକ ଯିଏ କୁଲି ମଜୁରୀ ଖଟୁଛନ୍ତି ବିଲରେ ସିଏ ମଧ୍ୟ ସମ୍ପର୍କିତ ଯିଏ ଚାକରଟିଏ ଘରେ ଅଛି ସିଏ ମଧ୍ୟ ସମ୍ପର୍କିତ ଆଉ ଯିଏ ବନ୍ଧୁବାନ୍ଧବ ସେମାନେ ମଧ୍ୟ ସମ୍ପର୍କିତ ପୁତ୍ର ବି ସମ୍ପର୍କିତ ପତ୍ନୀ ବି ସମ୍ପର୍କିତ
ସମସ୍ତ ସମ୍ପର୍କ ଦେଖନ୍ତୁ, ସମସ୍ତଙ୍କ ସମ୍ପର୍କର ଭେଦ ରହିଛି, ସମସ୍ତଙ୍କ ସମ୍ପର୍କ କାହାର ସମ୍ପର୍କଟା କେତେ ଗଭୀର, ସର୍ବୋଚ୍ଚ ଗଭୀର ପତ୍ନୀଙ୍କ ସହ ସମ୍ପର୍କଟା ଜଣେ ବ୍ୟକ୍ତିର ପତ୍ନୀଙ୍କ ସହ ସର୍ବୋଚ୍ଚ ଗଭୀର, ତାଠୁ ଟିକେ କମ୍ ପୁଅ ସହ, ତାଠୁ ଟିକେ କମ୍ ଝିଅ ସହ, ତାଠୁ ଟିକେ କମ୍ ବୋହୁ ସହ, ତାଠୁ ଟିକେ କମ୍ ନାତି ସହ, ଏମିତି କମି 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 ଚାଲିଛି। ଚାକର ବାକରଙ୍କ ସହ ଆଉ କମ୍, କୁଲି ମୁଲିଆଙ୍କ ସାଥିରେ ଆଉ କମ୍, ଗୋଟିଏ ଜଣର ସମ୍ପର୍କ ପଇସା ନେଲା ଗଲା। ଭକ୍ତି ମାର୍ଗରେ ଭଗବାନଙ୍କ ସହିତ ଅନେକ ଅନେକ ବିଧ ସମ୍ପର୍କ ଥିବାରୁ ଶ୍ରେୟ ବହୁବିଧ, କିନ୍ତୁ ଜ୍ଞାନ ମାର୍ଗରେ ଗୋଟିଏ ମାତ୍ର ଶ୍ରେୟ, ତାହା ହେଉଛି ନିଃଶ୍ରେୟସ। ତା କ'ଣ? ଏକ ବନ୍ଧନ ରହିଲେ ତ ମୁକ୍ତି ହେଉ, ତା ମତେ ପିଲା ଏକ ବନ୍ଧା ହେଉଛି, ମାୟାରେ ଫିଟିଲା ମୁକ୍ତି ହେବ। ତେଣୁ ନିଃଶ୍ରେୟସ ଅଭିବୃତ୍ତି ଯୋଡ଼ିଏ ଜିନିଷ ଅଛି, ମାୟାମୟ କଲ୍ୟାଣ ଅଭିବୃଦ୍ଧି, ପାରମାର୍ଥିକ କଲ୍ୟାଣ ନିଃଶ୍ରେୟସ। ଆହୋ ଅର୍ଜୁନ, ସନ୍ନ୍ୟାସ କର୍ମଯୋଗ ଦୁଇଟାକ ସାଧନାରେ ନିଃଶ୍ରେୟସ ମିଳିଯିବ, ମୁକ୍ତିଟା ମିଳିବ, ମାୟା ବନ୍ଧନରୁ ମୁକ୍ତିଟା ମିଳିବ। ତେଣୁ ଦୁଇଟାକ ସମାନ, ଆଗ ଦୁଇଟାକ ସମାନ କରିଦେଲେ ସନ୍ନ୍ୟାସ କର୍ମଯୋଗଶ୍ଚ ନିଃଶ୍ରେୟସ କରାବୁଭୌ, ନିଃଶ୍ରେୟସ କରୌ ଉଭୌ, ନିଃଶ୍ରେୟସ କରୌ ଉଭୌ, ନିଃଶ୍ରେୟସ କର ମୁକ୍ତିପ୍ରଦ, ନିର୍ବାଣପ୍ରଦ, ମୁଖ୍ୟ ପ୍ରଦାନକାରୀ କିଏ ସେ? ଦୁଇଟାକ ଦୁଇଟାକ ସମାନ କରିଦେଲେ। ଅର୍ଜୁନ ସେଟାକୁ ଉଚ୍ଚ କରି ରଖିଛନ୍ତି ତ, ଆଗ ଡାଉନ କରି ଦୁଇଟାକୁ ସମାନ କରିଦେଲେ, ତାପରେ ଗୋଟାକୁ ଟେକିଦେବେ ଆଉ କ'ଣ? ପରବର୍ତ୍ତୀ ପଦରେ କହୁଛନ୍ତି, ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଦୁଇଟା ଶବ୍ଦରେ କର୍ମ ଲଗେଇଲେ, ଉପର ଧାଡ଼ିରେ ଅର୍ଜୁନ ଯୋଉ ସନ୍ନ୍ୟାସ ପାଖରେ କର୍ମ ଲଗେଇଥିଲେ, ସେଟାକୁ କାଟିକିରି ଯୋଗ ପାଖରେ ଲଗେଇଲେ କର୍ମ, ପ୍ରାଧାନ୍ୟ ଦେବା ପାଇଁ। କିନ୍ତୁ ତଳେ ଦୁଇଟା ଆଗରେ କର୍ମ ଲଗେଇଲେ, ତୟହ ତୁ ହେଇଗଲାଣି ସମୟ, କୁନ୍ତଳା ମା ଚିନ୍ତା କରନି, ବସ ଆଉ ଉପରକୁ ଚହନେଇଲେ। ଗୋଟେ ଅସଲ କଥା ପଡ଼ିଛି, କିନ୍ତୁ ଏଠି ପ୍ରତିଟି ମୁହୂର୍ତ୍ତ ଯଦି ବୁଝିପାରିବ ମୂଲ୍ୟବାନ, ବସ ରହ, ଇଆଡ଼େ ମନ ଦିଅନ୍ତୁ, ଏଗୁଡ଼ା ଛାଡ଼ିଗଲେ ଗଲା ଯେ, ଧରିପାରିଲେ ଧରିକି ଯିବ। ତୟ ତୁ ତୁ ନିଶ୍ଚୟ ଆତ୍ମିକା ଅବ୍ୟୟସବତ, ଏଇଟା ସୁନିଶ୍ଚିତ କଥା ହଉ ଅର୍ଜୁନ, ଏଇଟା ତ୍ରିକାଳ ସତ୍ୟ, ଏଇଟା ଏପଟ ସେପଟ ହବନି, ଏଥିରେ ବ୍ୟତିକ୍ରମ ନାହାନ୍ତି, ଏଇଟା ସୁନିଶ୍ଚିତ କଥା। ତୁ ତୁ ଅକ୍ଷର ଦ୍ୱାରା ଏତିକି ଅର୍ଥ ଦୃଢ଼ତା, ଏଇଟା ଦୃଢ଼ ନିଶ୍ଚିତ, ଏଇଟା ଦୃଢ଼ ନିଶ୍ଚିତ ଯେ ତୟ ସେ ଦୁଇଟା ଭିତରୁ କୁ ଦୁଇଟା ମହାପ୍ରଭୁ, ତୁମେ ଯୋଉ ଦୁଇଟା କଥା କହିଥିଲ ସନ୍ନ୍ୟାସ ଆଉ କର୍ମଯୋଗ, କର୍ମ ସନ୍ନ୍ୟାସାତ୍ କର୍ମ ଛାଡ଼ିଦେଇ ସନ୍ନ୍ୟାସୀ ହେଇଯିବା ଅପେକ୍ଷା ଗୃହସ୍ଥାଶ୍ରମରେ ରହି କର୍ମ କରିବା ଅଧିକତର ଫଳପ୍ରଦ। ସନ୍ନ୍ୟାସଟା ଛୋଟ, କର୍ମଯୋଗଟା ବଡ଼ ବଡ଼ କରିଦେଲେ। ତୟସ୍ତୁ କର୍ମ ସନ୍ନ୍ୟାସାତ୍, ସନ୍ନ୍ୟାସାତ୍ ସନ୍ନ୍ୟାସ ଠାରୁ, କର୍ମ ସନ୍ନ୍ୟାସ ଠାରୁ, କର୍ମଯୋଗ କର୍ମ କରିବା ବିଶିଷ୍ଟତେ ବିଶିଷ୍ଟ ଅଟେ ଉତ୍କୃଷ୍ଟ ଅଟେ। ବଡ଼ ସୁନ୍ଦର, ଆମର ଗୋଟେ ମହାଭାରତ ଅଛି, କୃଷ୍ଣ ସିଂହ ମହାଭାରତ, ତା ନାଁ ଓଡ଼ିଆରେ
ଆମେ ତ କିଛି ଆମ ବସ୍ତୁ ଗୁଡାକୁ ପ୍ରକାଶ କରିପାରୁନେ ଆଜ୍ଞା। ଏମିତି ଗୋଟେ ମହାଭାରତ ଅନୁବାଦ ଦୁର୍ଲଭ, କୋଟି ଦୁର୍ଲଭ, କେତେବେଳେ କହିବି ସେ କେମିତିକା ଲେଖା ହେଇଥିଲା। ବହୁତ ଦିନ ପୂର୍ବେ 15-20 ବର୍ଷ ତଳେ ଥରେ ଆଲୋଚନା ହେଇଥିଲା ଯେ କେମିତି ଲେଖା ହେଇଥିଲା। 16 ପଣ୍ଡିତ ବସି ଲେଖିଛନ୍ତି ଏହାକୁ। ତାର ଗୀତା ଅଛି, ତା ନା କୃଷ୍ଣସିଂହ ଗୀତା ଦିଅଣା, ଏଇଟା ଆପଣ ପାଇବେ। ଏଇଟା ଧରାକୁଟ ରାଜା କରେଇଥିଲେ ତ ଲେଖେଇଥିଲେ, ତେଣୁ ଗଞ୍ଜାମ ଅଞ୍ଚଳରେ ବହିଟା ମିଳୁଛି। ଆପଣ ଦେଖିବେ କୃଷ୍ଣସିଂହ ଗୀତା ତା ନା ଏଇଠିକି ଦିଏ। ତା ଦେହରେ ଗୀତାର ତାତ୍ପର୍ଯ୍ୟଟାକୁ ଯେମିତି ଅନୁବାଦ କରାଯାଇଛି ଆଉ କୋଉଠି ମିଳୁନି। ବ୍ୟାଖ୍ୟାତି ପାଠ ମାନେ ଅଲଗା, ସେ ସେଥିରେ ଗୋଟେ ପଦ୍ଧତି ଲେଖିଛନ୍ତି। କୌଣସି ପଦଟା ମନେ ପଡ଼ୁନି ମୁଁ। ତାର ଦ୍ୱିତୀୟ ପଦଟା ହଉଛି ଗୃହସ୍ଥ ଧର୍ମଟି ପାର୍ଥ, ଗୃହସ୍ଥ ଧର୍ମକୁ ପାର୍ଥ କେହି ନୁହେ ସରି। ଏ ଶ୍ଳୋକଟିର ଅନୁବାଦ କରୁଛନ୍ତି। ଯାହା ହଉ, ଗୃହସ୍ଥ ଧର୍ମଟି ପାର୍ଥ କଣ ତାକୁ କେହି ନୁହେ ସରି। କର୍ମଯୋଗଟାକୁ ଗୁରୁତ୍ୱ, କାରଣ କର୍ମ କରିବ କହିଲେ ଗୃହସ୍ଥ ଆଶ୍ରମରେ ତ କର୍ମ କରିବ ନା, ଆଉ କିଛି କର୍ମ କରିହବନି। ଯେବେ ଗୃହସ୍ଥ ଆଶ୍ରମରେ ପ୍ରବେଶ ନ କଲେ ତମେ ତ ସନ୍ନ୍ୟାସୀ ରହିଲ, ନହେଲେ ବ୍ରହ୍ମଚାରୀ ରହିଲ। କର୍ମ କରିବାର ଅଧିକାର କୋଉଠୁ, କର୍ମ ପାରିବ କୋଉଠୁ, କରିବ କୋଉଠୁ, ବୈଦିକ କର୍ମ। ତେଣୁ ସେଟାକୁ ସେ ଠିକ ଅର୍ଥ କରି ଗଢେଇ ଆଣିଛନ୍ତି, ଗୃହସ୍ଥ ଆଶ୍ରମଟା ହିଁ କର୍ମର ସ୍ଥାନ। ଏଠି ଭଗବାନ ତାକୁ ଉତ୍କୃଷ୍ଟ କରୁଛନ୍ତି, ସନ୍ନ୍ୟାସ ଅପେକ୍ଷା କର୍ମ ଯୋଗ ଉତ୍କର୍ଷତେ ଉତ୍କୃଷ୍ଟ ଅଟେ। ଅତଏବ ଅର୍ଜୁନଙ୍କ ମନରେ ଥିବା ସନ୍ନ୍ୟାସ ଭାବକୁ ପ୍ରଥମେ କର୍ମ ଛାଡ଼ିଦେବା, କର୍ମ ନ କରିବା, ଆଉ କର୍ମଯୋଗ କହିଲେ କର୍ମ କରିବା, ଏ ଦୁଇଟା ଅପେକ୍ଷା ଅର୍ଜୁନଙ୍କ ମନରେ ଥିଲା କର୍ମ ନ କରିବା ଭଲ, କର୍ମ କରିବାଟା ଭଲ ନୁହେଁ। ଭଗବାନ ତାକୁ ସମାନ କଲେ, ଆରେ ଫଳ ଦୁଇଟା ଆଗରେ ସମାନ, ଦୁଇଟା ଆଗ ସମାନ ହେଇଗଲା। ପୁଣି କହୁଛନ୍ତି ତୟସ୍ତୁ, ଦୁଇଟା ଆଗ ଯଦି ସମାନ ଫେର ଆଉଥରକୁ ଉତ୍କୃଷ୍ଟ କଣ ପାଇଁକି ଗୋଟେ ହେଲା, ଦୁଇଟା ଆଗ ତ ସମାନ ହେଲା ଫେର ଗୋଟେ ଉତ୍କୃଷ୍ଟ କାହିଁକି ହେଲା। ଉତ୍କୃଷ୍ଟ କଲେ ସେଇ ଶ୍ଳୋକରେ କାହିଁକି କଲେ, ଆସନ୍ତାକାଲି ଆଲୋଚନା କରିବା। ଏତିକି ରାଜି କଥା ବିଶ୍ରାମ କରନ୍ତୁ।